ଓ ବିଭାଗର ବିଦ୍ୱାନ ଅଧ୍ୟାପକ ମଣ୍ଡଳୀ ଏବଂ ଗାତର ବୁଲଡୋଜର ଗାତର ବୁଲଡୋଜରରେ ତାଡ଼ିକି ସବୁ କଳା ହବ ହେଲା। କଳା ଆଉ ତମର ଆଶା ଆକାଂକ୍ଷା ଯାହା ବି ଅଛି କେତେ ବାଜେ ବାଷ୍ପରୁଦ୍ଧ ହୋଇଛି ରମାକାନ୍ତ ଦିଦି ଓ ଯୁକ୍ତ 3 ଦ୍ୱିତୀୟ ବର୍ଷର ସାନପୁରୀ ପାଠରେ ଏଠି ଝୁঁକିର କେନ୍ଦ୍ରା ସଂଗୀତ ଏଠି ଗ୍ରାମ ଦେବତୀ ମୋ ମନ୍ଦିରର ଐତିହ୍ୟ ଏଠି ପଥର ଛାତ୍ରୀ ପୁତା ହୋଇଛି ସ୍ଥାପତ୍ୟ ଏଠି ମୋ ଜେଜେମାର ଗପଶାଳା। ଆଉ ବାକି ରହୁଛନ୍ତି ଆମର ସନ୍ତୋଷ ସାର୍ ଘରେ ପରିବାର ଯେମିତି ଗୁରୁଜନ ମୋର ଥାଆନ୍ତି ଗାର୍ଡିଆନ। ଆଜି ଆମ ପାଇଁ ବିଦାୟ ଆୟୋଜନ କରାଯାଇଛି ଧନ୍ୟବାଦ। ବିଭାଗ ଅନୁରୋଧ କରୁଛି ଯେ ଆମ ଶିକ୍ଷକମାନେ ଆମକୁ ଯେଉଁ ସବୁ ଦେଇଛନ୍ତି ଏସବୁ କାମରେ ଲଗେଇଲେ ସମସ୍ତେ ଆଗକୁ ବଢ଼ିବା ଏ କଥା ଜଣେଇବି। ଅଶେଷ ସନ୍ତୋଷ ସାର୍ ମୋତେ ଗାଳି କରନ୍ତି ତାଙ୍କ କ୍ଲାସରେ କ୍ଲାସ୍ ଆଟେଣ୍ଡ କରେନି। ଶିକ୍ଷା ତମେ କରି ଅଧ୍ୟାପକ ମାନଙ୍କୁ ସବୁ ସାଙ୍ଗମାନେ ଯାହା କହିଲେ ସେଇଥିରେ ମୁଁ ଏକମତ ଆଉ ବାକି ଯାହା ଆପଣ କରିବେ ଦ୍ୱିତୀୟରେ ସମସ୍ତଙ୍କୁ ଧନ୍ୟବାଦ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ବେଶୀ ଇଏ ଲାଗୁଛି ଯୋଉଟା ଆପଣ ଫଟୋ ଇଏ କରୁଛନ୍ତି ବହୁତ ବଢିଆ ଲାଗୁଛି। ଆଉ ସରକାରୀ ସଭାପତି ମଧ୍ୟ ମୋର ବଡ ଭାଇ ଭଉଣୀ ଓ ସାନ ଭାଇ ଭଉଣୀ ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ତାପରେ ଏଇଟା ସାର୍ ମ୍ୟାମଙ୍କ ବିଷୟରେ କହିବି କାରଣ ବୋଧହୁଏ ୟା ପର୍ଯ୍ୟନ୍ତ ସୁଯୋଗ ମିଳିପାରେ କି ନା କେମିତି ସାଙ୍ଗ ମିଳି କଣ ତାପରେ କେମିତି ଆମ ବର୍ତ୍ତମାନ ଭାଇ ଭଉଣୀ ମାନେ ଏତେ ମିଳାମିଶି ସମସ୍ତେ ଆମ ସହିତ ବହୁତ ଭଲ ଭାବରେ ମିଶିଗଲେ ସେମାନଙ୍କ ଏଠି ସବୁ କିଛି ବି ସବୁ ଡେକୋରେସନ କରି ସାରିକି ବି ସେ କୁଆଡେ ଯାଇଛି ତାକୁ ଡାକିଲେ ବି ସେ ଆସୁନି ତାର କାଳି ଶୁଣିଛି ସଦାବେଳେ ଗୁରୁଜୀ ଗୁରୁମାନଙ୍କ କଥା ମାନି ଚାଲିବା ଆଉ ମୋ ଭଳିଆ ପଛରେ ରହିଲେ ସଦାବେଳେ ଦେଖିଲି ଅନେକ ଭାବିଲି ଅନେକ କହିବି ତ କିଛି କିଛି